ଓଡ଼ିଶାବାସୀ ସମସ୍ତେ ଉତ୍କଣ୍ଠା ହେଇକିରି ଥିଲେ ଆଗକୁ କଣ ହଉଛି, ରଥଯାତ୍ରା ଆଉ କିଛି ବାହାରୁଛି କି ନାହିଁ, ନା ଆଉ କିଛି ସୁଡ଼ଙ୍ଗ ବାହାରୁଛି। ଆଜି ସେ ନେଇକି ପ୍ରାଥମିକ ତଦନ୍ତ ହେଲା, ଅନୁସନ୍ଧାନ କରିଛନ୍ତି, ଏକ୍ସପର୍ଟ ଟିମ୍ ଆସିଥିଲେ, ଖୁବ୍ କମ୍ପିଟେଣ୍ଟ ଟିମ୍ ଆସିଥିଲେ, ଡକ୍ଟର ପାଣ୍ଡେ, ଡକ୍ଟର ଶର୍ମା ସମସ୍ତଙ୍କ ଉପସ୍ଥିତିରେ ତାଙ୍କର ଟେକ୍ନିକାଲ ଟିମ୍ରେ ଆଜି ପ୍ରାଥମିକ ଅନୁସନ୍ଧାନ ପ୍ରକ୍ରିୟାରେ ଯାହା ଯାହା ଆବଶ୍ୟକ ସେମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଉଚ୍ଚ ଶିଢ଼ି ପକାଇ ସଭା ଉପର ପର୍ଯ୍ୟନ୍ତ ଯାଇକି ମଧ୍ୟ ସେମାନେ ଅନୁସନ୍ଧାନ କରିଛନ୍ତି, ପରିଶ୍ରମ ବହୁତ କରିଛନ୍ତି। କିଛି ଆଜିର ସେମିତି ଇନକନକ୍ଲୁଜିଭ୍ ରହିଲା, ଆଜି ଆମେ କୌଣସି ପ୍ରକାରର ଡିସିସନ୍ରେ ପହଞ୍ଚି ପାରିବୁନି, କାହିଁକି ଆମର ଯାହା ଆଜି ଅନୁସନ୍ଧାନ ପ୍ରକ୍ରିୟା ହେଇଛି ସେଟାର ଗୋଟେ ଉପାଦେୟ, ଆମେ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ହେବ ତାର ସେଟା ଗୋଟେ ଉପାଦେୟ, ଡିସିସନ୍ ରିମେନ୍ ଇନକନକ୍ଲୁଜିଭ୍। We can only be finalized after the non-penetrating system, radar system and the other non-restrictive machines, destructive machines apply kala pare hi ଛୋଟ ପୂର୍ଣ୍ଣାଙ୍ଗ ଉପରେ ଷ୍ଟ୍ରକ୍ଚର ଡ୍ୟାମେଜ୍ ରହିଛି ସାର୍, ବର୍ତ୍ତମାନ ଷ୍ଟ୍ରକ୍ଚର ଡ୍ୟାମେଜ୍ ରହିଛି କହିଛୁ ଆଗରୁ, ଆମେ ତା ଭିତର ପଟୁ କିଛିଟା ଡ୍ୟାମେଜ୍ ଅଛି ନିଶ୍ଚିତ ଭାବରେ ଜାଣିଲେ ଅଛି, ସେଗୁଡ଼ାକ ସେ ପରବର୍ତ୍ତୀ କାମ ଆମର ଏଇଟା ଆଗ ଏଇ କାମଟା ସରିଲେ ସୁଡ଼ଙ୍ଗ ଅଛି ନାହିଁ, ଅନ୍ୟ କିଛି ରତ୍ନ ଅଛି ସେ କାମ ସରିଲେ, ଏବେ କିନ୍ତୁ ଆଜି କହି ରଖିବୁ ଆମେ ଆଜି ମଧ୍ୟ ସେ ଦିଗରେ ଲେଜର୍ରେ କରାହେଇଛି, ଏକ୍ସପେରିମେଣ୍ଟ କରାହେଇଛି, ଏକ୍ସପେରିମେଣ୍ଟ ହେଇଛି, ଫଟୋ ପୁଙ୍ଖାନୁପୁଙ୍ଖ ଫଟୋ ସେମାନେ କ୍ୟାମେରା ଭିଡ଼ିଓ ଫଟୋ ନେଇଛି ନେଇଛନ୍ତି, ତେଣୁ ଏ ଭିତରେ ସେମାନେ ପ୍ରସ୍ତୁତ ହେବେ, ତାର ଯାହା କିଛି ଆନୁଷଙ୍ଗିକ ରିପେୟାରିଂ ରଖିବ ଏବଂ ସେ ବିଷୟରେ ପୁଣି ଥରେ ଜିପିଆର୍ଏସ୍ କରାଯିବ, ପୁଣି ଥରେ ହାଇ ଲେବୁଲ୍ ଆଜ୍ଞା ସେ ଅନ୍ୟ ଯାହା ମେସିନ୍ ପତ୍ର ଲାଗିବ ବୋଲି ଆମେ ଭାବୁଛୁ, ଯେଉଁ ମେସିନ୍ ଦ୍ୱାରା ଏଇ ଜିନିଷକୁ ଆମେ ଉତ୍କୃଷ୍ଟ ପ୍ରମାଣ ପାଇବା, ସେମାନେ ଆଜି ସନ୍ଧ୍ୟାରେ ବସିବେ, କାରଣ ଆଜି ଯାହା ତାଙ୍କର କିଛି ଗୋଟେ ଅନୁସନ୍ଧାନ କଲେ ତାର ସେମାନେ ଗୋଟେ କିଛି ଉତ୍କର୍ଷ ବାହାର କରିବେ, କିଛି ସମୟ ତାଙ୍କୁ ଦିଆଯିବ, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯେଉଁଠି ରେସିଡେଣ୍ଟ ଏରିଆ ହେଇଛି ସେଠି ଗଲା ପରେ ବସି ସେମାନେ ନିଷ୍ପତ୍ତି ନେବେ ଏବଂ ସେଇ ମେସିନ୍ ଆସିବ ଖୁବ୍ କମ୍ ଦିନରେ। ଆମେ ଅନୁରୋଧ କରିଛୁ ପାଡ଼ି ସାର୍ ଆଉ ମୁଁ ଆମେ ସମସ୍ତେ ଅନୁରୋଧ କରିଛୁ ଯେ ଏ କାମକୁ ବେଶୀ ଦିନ ବଢ଼ାଯାଇ ପାରିବନି, ପୁଣି ଆମର ଷୋଳ ପୂଜା ଆସୁଛି ଅବଷ୍ଟ୍ରକ୍ସନ୍ ଆସିବ, କାର୍ତ୍ତିକ ପୂଜା ଆସୁଛି ମାସ ଆସୁଛି ଅବଷ୍ଟ୍ରକ୍ସନ୍ ଆସିବ, ଆମେ ଅନୁରୋଧ ସେମାନେ ରକ୍ଷା କରିଛନ୍ତି, ଆମେ ଆଶା କରିବା ବହୁତ ଶୀଘ୍ର ପୁଣି ଆମେ ଆମର ଆଗାମୀ କାର୍ଯ୍ୟରେ ଆମେ ଅନୁସାରିତ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେହେତୁ ଆପଣ ବି ସୂଚନା ଦେଲେ ଯେହେତୁ ଆଜିଠାରୁ ଆରମ୍ଭ ହୋଇଗଲେ ଆସନ୍ତା ମାସ, ତାପରେ କାର୍ତ୍ତିକ ମାସ ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ବି ମଧ୍ୟ ବିରୋଧ ଅନୁସାରେ ବି ଆପଣ ବି ଅବଗତ ଅଛନ୍ତି, ତେବେ ଆମେ ଆଶା କରିବା ଏଇ ଅପରପକ୍ଷ ଭିତରେ ଏଇ ଯେଉଁ ଅବଶିଷ୍ଟ ପ୍ରକ୍ରିୟା ସମାପନ ହେଇପାରିବ କି ସାର୍? ଆମେ ସେମାନଙ୍କୁ ଅନୁରୋଧ କରିଛୁ କାହିଁକିନା 25 ତାରିଖରୁ ଷୋଳ ପୂଜା ଆରମ୍ଭ ହେଇଯାଉଛି, ଷୋଳ ପୂଜା ସମୟରେ ଆଉ କିଛି ହେଇପାରିବ, ତେଣୁ ଆମେ ଆଶା କରୁଛୁ ତାଙ୍କଠୁ, ସେମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 25 ତାରିଖ ଭିତରେ କାର୍ଯ୍ୟ କରିବେ ବୋଲି ଆଶ୍ୱାସନା। ଥ୍ୟାଙ୍କ ୟୁ ଏଭ୍ରିୱାନ୍, ଥ୍ୟାଙ୍କ ୟୁ ଆପଣମାନଙ୍କ ଜରିଆରେ ଆମେ ଏଏସ୍ଆଇ ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।